मॉर्निंग स्टूडेंट्स आज साहित्य सृजनी प्रथम अधिवेशन रे तुम समस्त को स्वागत। दशम श्रेणी रे अधिवेशन रे तुमको आज पूर्व वर्ष रे घटी घटना कार्यक्रम विषय वस्तु जहा जा पढ़ी जहा जा मजा नहीं जहा खुशी अनुभव करते आज से मन पकेबा पे तुम मन थी गत वर्ष आम पाठागार कार्यक्रम तुम समस्त पाठागार को नहीं जाती मुठागारू जा बही संग्रह करी तुम दल मान को कही मोर बहर अंतिम अक्षरटा तुम बहर प्रथम अक्षर जमी हम एमती बही संग्रह कर गोटे दल कले अंतिम अक्षर को लेकिन अन्य दल संग्रह कले एमती सब दल गुड़ाक बही संग्रह कले या गोटे मन पड़ी आउ तुम भ्रमण कहानी कथा कह गप कथा मुझे मो गप प्रथम शुणी तुम्हें भारी खुशी होती बहुत आनंद नहीं तापर तुम मान भितर गप शुणी की गप कहार कौशल बढ़ी जा तुम्हें गप कही जो मैंने प्रथम प्रथम भय करुले गप कह प्रथम प्रथम अन्य पिला कहले देखी देखी भितर उत्साह जग्रत है से भी कहले समस्ते कहले मन पड़ी एमती टिके टिके यहाँ हूँ स्मृति आज कार्यक्रम कौन स्मृति रे साहित्य सृजनी गत वर्ष जो स्मृति थिला साहित्य सृजनीर जो कार्यक्रम गुड़ा आम करूँ खेल करूँ मजा मजा कहानी कहीलु ता भितर तुम निश्चित मन थी कहल कह से स्मृति मन अच्छी हाथ टेक तुम कह आमे प्रथमे पुस्तक घर को जाइथिलु एवं सेठा को जाइथिलु समस्त छात्र छात्री मानंकु प्रथमे पांच दल भाग रे विभक्त करा गला आपण हमकु अंतखरी खेल माध्यम रे गोटे खेल खेलैथिले एवं आपण हमकु गोटे पुस्तक मध्ये देथिले सेही पुस्तक को प्रथमे प्रथम दल को दिया जाइथिला सेही प्रथम दल आगो जाय कि पुस्तक घर रु किछि बहे संग्रह कला सेही पुस्तक जो संग्रह करथिबो बहे गुडा को जे जत्ते जल्दी खोजि पाइथिला सेही सेही दल रे विजेता लगा कला। धन्यवाद बहुत बढ़िया कैटे सुंदर मन पकईदे टिके टिके गोटे गोटे पॉइंट जमी होता धन्यवाद तुम असापर आउ किए कहीपर तुम कह सर भ्रमण कहानी गोटे खेल था जो थी आम पचारे आम क्यों दर्शन स्थान गुड़ी भ्रमण करने को जाठार आम अनुभूति कौन आम से कौन शिखी तापर वर्णना करें जपरिकी मोर धौड़ी जबार अनुभूति को वर्णना करी सेठे अशोक स्तंभ बुद्ध मूर्ति से स्थान ना शांति स्तूप कहीं दिगला एपरिकी आप बहुत सारा प्रश्न पचारे बहुत बढ़िया बस पड़ आउ से स्मृति कार मान अच्छे विगत दिन से गत वर्ष होता हम बाबरे तुम कह सर मोर मन अच्छे शब्द गुग खेल खेली जो थे आपको ओडिया हिंदी इंग्लीश डिक्शनरी बही देते आपको कि शब्द नूतन शब्द खोजापे आम कि नूतन शब्द खोजीलु आपण से शब्द समर्थबोध शब्द विपरीत शब्द और शब्द अर्थ कही जान बहुत शब्द जान पारे हाँ बहुत धन्यवाद शब्द को कह विभिन्न शब्द को जान तार विपरीत शब्द प्रति शब्द जो कौन एगुटा जान तुम्हें दलगत भाव में दिया कागज दिया समस्त लिखी लिखिक बछाई प्रथम द्वितीय तृतीय एमती बछाई धन्यवाद कैसे सुंदर कहले अच्छा जे तुम कह सर आपण आमको आम स्मार्ट बोर्ड गोटे फिल्म देखते से फिल्म ना होती सामी एंड हिज फ्रेंड्स से फिल्म बहुत मजेदार थी आपको भलसे बुझे आम फर्स्ट टाइम आम स्कूल गोटे फिल्म देख लु गोटे ये साहित्य सृजनी कार्यक्रम जो स्कूल गोटे फिल्म देख लु बहुत मजा आसाला आगर के फिल्म आम देखी ना क्लास भितर बस कि श्रेणीगृह बस कि फिल्म देखार सौभाग्य आमको साहित्य सृजनी आणिक तेनाली भूली पारे ठीक अच्छे धन्यवाद मन पड़ेगा पे पे तुम कैटे सुंदर भाव तुम अनुभूति वर्णना कल स्मृति मन पकेल आम गत वर्ष जो कार्यक्रम करते से देखेद आस स्मृति रे साहित्य सृजनी लेट्स रिमेम्बर देख पिले देख पिले देखु क्लासरूम जो होता कौन देखु यहाँ कौन देखु सामी रे फिल्म देखु कैसे सुंदर मजा देती बेले देख तापर तुमको साहित्य सृजनी रे तुमको विभिन्न चित्र अंकन करने को दि जाइए चित्र अच्छी कैटे सुंदर भाव तुम कर चित्र गुड़ा अच्छे तुम पाखे तापर देख आग को देख पी ये कौन लाइब्रेरी बस पुस्तक पढ़ाक दिखाई विभिन्न लेखक नाम लेखक विषय लेखा गुड़ाक पढ़ु विषय अधिक तथ्य संग्रह कर बही पढ़ी तेने देख मो कथा मो कहानी आम देखी विभिन्न प्रकार हाँ लेखा लेखी थे चित्र करते कैटे सुंदर भाव में देख तापर ये आस देख कैटे सुंदर भाव में कर तापर नुआ कौन है देख आस आपको देखा
ଏଇଟା ହେଇଥିଲା ଯେଉଁ ସଂଗ୍ରହ କରିଥିଲେ ବହି ଚିତ୍ର ସଂଗ୍ରହ କରି ଗୋଟେ ମେଳା କରାଯାଇଥିଲା ସ୍କୁଲରେ ଗୋଟେ ମେଳା ହେଇନଥିଲା ତମେ ସମସ୍ତେ ତମର ଜିନିଷ ଗୁଡ଼ା ଆଣିକି ଉପସ୍ଥାପନ କରିଥିଲ ଦେଖେଇଥିଲ ଗେଷ୍ଟମାନେ ମଧ୍ୟ ଆସିଥିଲେ ତମକୁ କେତେ ଧନ୍ୟବାଦ ଦେଇଥିଲେ ନା ଦେଖୁଛ ତ ମନେ ପଡ଼ୁଛି ନା ମନେ ପଡ଼ୁନି ସବୁ ଦେଖ ସମସ୍ତେ ଥିଲେ ଅତିଥିମାନେ ତମ ଗହଣରେ ଆସି ତମକୁ ପୁରସ୍କାର ଦେଇଥିଲେ ତମେ ସାହିତ୍ୟ ସୃଜନରେ ଯାହା ଯାହା କାର୍ଯ୍ୟକ୍ରମ କରିଥିଲ ତମମାନଙ୍କ ଭିତରେ ବଛା ହେଇଥିଲା କି କେତେ ଭଲ କରିଛନ୍ତି ଦେଖ ଏଇ ପୁରସ୍କାର କ'ଣ ଥିଲା ରିଲିଜ୍ ରେକର୍ଡ଼ କରିଥିଲା ଗତ ବର୍ଷ ସାହିତ୍ୟ ସୃଜନୀର 25ଟି ଅଧିବେଶନ ହୋଇଥିଲା ଏ ବର୍ଷ ଦଶମ ଶ୍ରେଣୀରେ 23ଟି ଅଧିବେଶନ ରଖାଯାଇଛି ଏମିତି 23ଟି ଅଧିବେଶନ ଅଛି ଧୀରେ ଧୀରେ ଆମେ ଜାଣିବା ତା'ର ମଜା ନେବା ତା'ର ଆନନ୍ଦ ପାଇବା ସେଥିରୁ ଏବଂ ମଜାରେ ମଜାରେ ପାଠ ପଢ଼ିବା ଭଲ ନମ୍ବର ରଖିବା ପିଲାମାନେ ଆମେ ଯେଉଁ ଗତ ବର୍ଷ ସାହିତ୍ୟ ସୃଜନରୁ ଶିକ୍ଷା ଲାଭ କଲୁ ଯେଉଁ ସେଥିରୁ ଶିଖିଲୁ ଜାଣିଲୁ ଆମକୁ କ'ଣ ଲାଭ ହେଲା ସେଥିରୁ କ'ଣ ଲାଭ ଆମେ ପାଇଲୁ ତାହାରି ବିଷୟରେ ଆମେ ଟିକେ ଲେଖିବା ମୁଁ ସମସ୍ତଙ୍କୁ ଗ୍ରୁପ୍ ୱାଇଜ୍ ପେପର୍ ଦେବି କ'ଣ ଲାଭ ମିଳିଲା ତୁମେ ଦଳଗତ ଭାବରେ ଆଲୋଚନା କରିକି ଲେଖିକି ମୋତେ ଦେବ ହେଲେ 10 ମିନିଟ୍ ସମୟ ଦିଆଗଲା ଏମିତି ଆସିଲା କରପିଲେ ଗ୍ରୁପ୍ର ନାଁ ଦେଇକି ଜଲ୍ଦି ଲେଖ ସୁନ୍ଦର ଭାବରେ ସମୟକୁ ଦେଖିବ କେମିତି କ'ଣ ହେଇପାରିବ ଯେଉଁ ଦେଇଥିଲି ସମସ୍ତେ ତ କରିଦେଇଛ ଏବେ ତୁମ ଦଳରୁ ଜଣେ ଜଣେ ଲେଖା ଆସିବେ ତାକୁ ଉପସ୍ଥାପନ କରିବେ କ'ଣ ଲେଖିଛ ସେଇଟା ଆମକୁ ବୁଝେଇକି ତୁମେ କହିବ ହେଲା ତୁମେ ଆସ ତୁମ ଦଳରୁ ତୁମ ଦଳ ନାଁ କହିବ ତାପରେ କ'ଣ ତୁମର ଲାଭ ଅଛି ପଢ଼ିବ ମୁଁ ଗ୍ରୁପ୍ 9ରୁ ଗତ ବର୍ଷ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ଦ୍ୱାରା ଆମେ ଯେଉଁ ଲାଭ ଗୁଡ଼ିକ ପାଇଛୁ ସେଗୁଡ଼ିକ ହେଲା ସାହିତ୍ୟ ବ୍ୟାକରଣଗତ ଶିକ୍ଷାର ବୃଦ୍ଧି ଦଳଗତ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଆମ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶନ କରିବାର ଗୋଟିଏ ସୁଯୋଗ ମିଳିଥିଲା ଏହାଦ୍ୱାରା ଆମେ ନୂତନ ଗପ କବିତା କେତେକ ପ୍ରସିଦ୍ଧ ଲେଖକଙ୍କ ଆତ୍ମଜୀବନୀ ବିଷୟରେ ଜାଣିବାକୁ ପାଇଛୁ ଯାହାଦ୍ୱାରା ଆମ ସାହିତ୍ୟଗତ ଶିକ୍ଷାର ବୃଦ୍ଧି ପାଇଛି ସୃଜନଶୀଳତାର ବିକାଶ ଘଟିଛି ନିଜର ମନର ବକ୍ତବ୍ୟକୁ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିବାର ସାହସ ମଧ୍ୟ ବୃଦ୍ଧି ପାଇଛି ଖେଳ ଖେଳରେ ପାଠାଗାର ସହ ପରିଚିତ ହୋଇଛୁ ଦଳଗତ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇଛି ସାଧାରଣ ଜ୍ଞାନର ମଧ୍ୟ ବିକାଶ ଘଟିଛି ଧନ୍ୟବାଦ କେତେ ସୁନ୍ଦର ଭାବରେ କହିଲେ ତାଙ୍କର ଯେଉଁ ଲାଭ ମିଳିଛି ତାଙ୍କ ଭାବନାରେ ସିଏ ଯେଉଁ ଲାଭ ପାଇଛନ୍ତି ସେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କଲେ ତୁମ ଦଳରୁ ତୁମେ ଆସ କ'ଣ ତୁମେ ଲାଭ ପାଇଲେ ସାହିତ୍ୟ ସୃଜନୀ ଦ୍ୱାରା ମୁଁ ଗ୍ରୁପ୍ 8ରୁ ସାହିତ୍ୟ ସୃଜନୀ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାରର ଖେଳ ମାଧ୍ୟମରେ ନୂତନ ଶିକ୍ଷା ଲାଭ କରିଥାଉ ସାହିତ୍ୟ ସୃଜନୀ ଏକ ଶିକ୍ଷା କିନ୍ତୁ ଏହାକୁ ଖେଳ ମାଧ୍ୟମରେ କରାଯାଉଛି ଏଥିରେ ସବୁ ପିଲା ଆଗ୍ରହ ଓ କୌତୁହଳର ସହିତ ଯୋଗଦାନ କରିଥିଲେ ଏହାଦ୍ୱାରା ଆମର ଶୁଣିବା ଶକ୍ତି ଓ ବକ୍ତବ୍ୟର ସାହସ ବୃଦ୍ଧି ହେଲା ଏହାଦ୍ୱାରା ଆମେ ଜାଣିନଥିବା ଜିନିଷ ମଧ୍ୟ ଶିକ୍ଷା କଲୁ ଠିକ୍ ଅଛି ବହୁତ ଧନ୍ୟବାଦ ହଁ ଜ୍ଞାନରଞ୍ଜନ ଆସ ତମ ଦଳରୁ ତମେ ଉପସ୍ଥାପନ କର ମୁଁ ଗ୍ରୁପ୍ 3ରୁ ସାହିତ୍ୟ ସୃଜନରେ ଆମେ ଯେଉଁ ପାଠାଗାରକୁ ଯାଇଥିଲୁ ବିଭିନ୍ନ ବହି ସହ ପରିଚିତ ହେଲୁ ସେଠାରେ ବିଭିନ୍ନ କବିଙ୍କ ବିଷୟରେ ଜାଣିଲୁ ଏବଂ ତାଙ୍କର ଲେଖାଗୁଡ଼ିକୁ ପଢ଼ିଲୁ ସେଥିରୁ କିଛି ଜ୍ଞାନ ଆହରଣ କଲୁ ସାହିତ୍ୟ ସୃଜନୀ ଆମକୁ ଆମର ଶିକ୍ଷା ଉନ୍ନତି ନିମନ୍ତେ ସାହାଯ୍ୟ କରିଛି ପାଠାଗାରରୁ ଅନେକ ବହି ଯେଉଁ ପଢ଼ିଲୁ ସେଥିରୁ କବିତା ଗଳ୍ପ ଆଦିକୁ ଲେଖି ଆମେ ନିଜେ ନିଜେ ଗୋଟେ ପୁସ୍ତକ ତିଆରି କରିବାରେ ସାହାଯ୍ୟ କଲା ଆମକୁ ସାହିତ୍ୟ ସୃଜନୀରେ ଆମେ ବିଭିନ୍ନ ପ୍ରକାର ଜିନିଷ ଶିଖିଲୁ ଆମ ଶିକ୍ଷା ଭାଷା ଆଦି ଅନେକ ଦୈନନ୍ଦିନ ଜୀବନରେ କରୁଥିବା କାମକୁ ସରଳ କରିପାରିଛି ସହଜ କରିପାରିଛି ବହୁତ ବଢ଼ିଆ ଧନ୍ୟବାଦ ପିଲାମାନେ ସାହିତ୍ୟ ସୃଜନୀରୁ ତୁମକୁ କ'ଣ ଲାଭ ମିଳିଲା ତୁମେ ତୁମ ଲେଖା ମାଧ୍ୟମରେ ଆମକୁ ଦେଲ ଏବଂ ସେଇ ଲେଖାଗୁଡ଼ିକ ତୁମ ଦଳପତିମାନେ ତୁମ ଗ୍ରୁପ୍ରୁ ଜଣେ ଜଣେ ଆସି ସେଇଟା ଉପସ୍ଥାପନ କଲ ଏବେ ଆମେ ମତାମତ ତୁମଠାରୁ ଲୋଡ଼ିବା କି ସାହିତ୍ୟ ସୃଜନୀରୁ
ତୁମେ କ'ଣ ଲାଭଦାୟକ ଜିନିଷ ପାଇପାରିବାକୁ ଆଶା ରଖିଛ? ମତାମତ ରଖିବ, କିଏ ଇଚ୍ଛା କରୁଛ? ତୁମେ ମତ ଦିଅ, ତୁମର କ'ଣ ମତ ଅଛି, କ'ଣ ଆଶା କରୁଛ ସାହିତ୍ୟ ସୃଜନୀରୁ? ନବମ ଶ୍ରେଣୀରେ ଯେପରି ସାହିତ୍ୟ ସୃଜନୀ ଖୁବ୍ ମଜା ଲାଗୁଥିଲା, ସେହିପରି ଦଶମ ଶ୍ରେଣୀରେ ମଧ୍ୟ ଖୁବ୍ ମଜା ଲାଗିବ ବୋଲି ମୁଁ ଆଶା କରୁଛି। ସାର୍, ଗତ ଥର ନବମ ଶ୍ରେଣୀ ଆମକୁ ସାହିତ୍ୟ ସୃଜନୀ ପାଠରେ ସାହାଯ୍ୟ କରିଥିଲା, ଆମେ ଚାହୁଁଛୁ କି ଆମ ଯେହେତୁ ଆମ ଦଶମ ଶ୍ରେଣୀ ଆଗକୁ ଆସୁଥିବା ଆମ ବୋର୍ଡ଼ ପରୀକ୍ଷା, ଦଶମ ସାହିତ୍ୟ ସୃଜନୀ ଆମ ପାଠରେ ସାହାଯ୍ୟ କରୁ। ସାର୍, ଗତ ବର୍ଷ ନବମ ଶ୍ରେଣୀରେ ଆମେ କିଛି ଖେଳାଖେଳି ମାଧ୍ୟମରେ କିଛି ଶିକ୍ଷା ଲାଭ କରିଥିଲୁ, ଏ ବର୍ଷ ମଧ୍ୟ ଆଶା କରୁଛୁ ଦଶମ ଶ୍ରେଣୀରେ ଖେଳାଖେଳି ମାଧ୍ୟମରେ କିଛି ଶିକ୍ଷା ଲାଭ କରିବୁ। କ'ଣ ଚାହୁଁଛ? ସାର୍, ଗତ ବର୍ଷ ଯେପରି ସାହିତ୍ୟ ସୃଜନୀରେ ବହୁ ଗୁଡ଼ିଏ ଦଳଗତ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ଯାହାଦ୍ୱାରା ଆମେ ନିଜ ଭିତରେ ଏକତା ସୃଷ୍ଟି କରିଥିଲୁ, ଠିକ୍ ମୁଁ ସେହିପରି ଆଶା କରୁଛି କି ଏ ବର୍ଷ ବି ସେହିପରି ଦଳଗତ କାର୍ଯ୍ୟକ୍ରମ ଗୁଡ଼ିକ ରହିବ ଓ ଆମ ଭିତରେ ଏକତା ସୃଷ୍ଟି ଆମେ ନିଜ କରିବୁ। ଧନ୍ୟବାଦ। ହେଲା, ପିଲାମାନେ ସାହିତ୍ୟ ସୃଜନୀରୁ ଆମେ ଅନେକ ମଜା ନେଲେ, ଅନେକ କଥା ଶିଖିଲେ, ବହୁତ ବହୁତ ବଢ଼ିଆ କଥା ଜାଣିଲେ। ଏବେ ସେଇ ସାହିତ୍ୟ ସୃଜନୀ ଉପରେ ଛୋଟ କବିତାଟି ଅଛି, ମୁଁ ବୋଲିବି ପ୍ରଥମେ, ତୁମେ ମୋ ସାଙ୍ଗରେ ବୋଲିବ ଏବଂ ଖୁବ୍ ଜୋସ୍ରେ ବୋଲିବ, ଭଲ ଲାଗିବ, ସୁନ୍ଦର କବିତାଟି ଅଛି। ନୂଆ ରୂପେ ଓଭା ହେଲା ଆସି ଆମ କାର୍ଯ୍ୟକ୍ରମ ନୂଆ ଏକ, ସାହିତ୍ୟ ସୃଜନୀ ନା ଥିଲା ତାର ରଖିଲା ଭାଷାର ଟେକ, ଭାଷା ପ୍ରତି ଶିକ୍ଷାର୍ଥୀ ଆକର୍ଷିତ ହେ। କଥା ଦେଉ ଅଛି ସାହିତ୍ୟ ସୃଜନୀ ରଖିବି ତୋରି ନା, ରଖିବି ତୋରି ନା, ହଁ ମୁଁ ରଖିବି ତୋରି ନା। ପିଲାମାନେ, ଏଇ ଅଧିବେଶନରେ ଆମେ ଅନେକ କଥା ଶିଖିଲେ, ଅନେକ କଥା ଜାଣିଲେ। ଆଜି କାର୍ଯ୍ୟକ୍ରମ ସରିବା ପୂର୍ବରୁ ତୁମକୁ କିଛି ଗୃହକର୍ମ ଦିଆଯିବ, ଯେଉଁଟାକି ତୁମେ ଘରେ କରି ଆଣିକି ତୁମ ଖାତାରେ ପରବର୍ତ୍ତୀ ସମୟରେ ଦେଖାଇବ। ହେଲା, ବୁଝିଲ? ଦେଖ, ଗୃହକର୍ମଟି ଲିପିବଦ୍ଧ ହେଇଛି, ଲେଖିଦେବ। ସାହିତ୍ୟ ସୃଜନୀର ପୂର୍ବ ବର୍ଷର ଅନୁଭୂତିକୁ ନେଇ ପ୍ରତ୍ୟେକ ଶିକ୍ଷାର୍ଥୀ ଚିତ୍ର, କାହାଣୀ କିମ୍ବା କବିତା ଲେଖିକି ଆଣିବେ ଓ ଏହି ଲେଖା ଓ ଚିତ୍ରଗୁଡ଼ିକୁ ନେଇ ପ୍ରାଚୀର ପତ୍ରିକାରେ ସ୍ଥାନିତ କରିବେ। ମନେ ରହିଲା ପିଲାମାନେ, ସାହିତ୍ୟ ସୃଜନୀରୁ ଯାହା ଶିକ୍ଷା ଲାଭ କଲ, ଯାହା ଶିଖିଲ, ସେଇଟାକୁ ତା ଉପରେ କବିତା ଲେଖିପାରିବ, କାହାଣୀ ଲେଖିପାରିବ, ଚିତ୍ର କରିପାରିବ ଏବଂ ଆଣିକି ଆମର ଯେଉଁ ପ୍ରାଚୀର ପତ୍ରିକା ଅଛି ସେଥିରେ ଲଗାଇବ, ପରବର୍ତ୍ତୀ କ୍ଲାସ୍ରେ ଆଣିକି ଲଗାଇବ। ଜାଣିପାରିଲ ପିଲାମାନେ? ଏହି ଅଧ୍ୟାୟରେ ତୁମେମାନେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏହି ଅଧିବେଶନ ଆଜି ପାଇଁ ସମାପ୍ତ କରିବା, ଆସନ୍ତା ଅଧିବେଶନ ପର୍ଯ୍ୟନ୍ତ ଅପେକ୍ଷା କରିବା। ଧନ୍ୟବାଦ।